ଚୀନକୁ ଚ୍ୟାଲେଞ୍ଜ କରିବାକୁ ଭାରତର ବଡ଼ ପଦକ୍ଷେପ। ଭିଏତନାମକୁ ହସ୍ତାନ୍ତର କରାଗଲା ଆଇଏନଏସ୍ କୃପଣ। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର ହରିକୁମାର ଏକ କାର୍ଯ୍ୟକ୍ରମରେ ଭିଏତନାମର ନୌସେନାକୁ କଲେ ହସ୍ତାନ୍ତର। ଦକ୍ଷିଣ ଚୀନ ସାଗରରେ ଚୀନ ତାର ଆକ୍ରମଣାତ୍ମକ ଆଭିମୁଖ୍ୟ ଓ ଘେରାବନ୍ଦୀ ଜାରି ରଖିଛି। ଏହା ସାରା ବିଶ୍ୱ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଚୀନର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆଖିଅଗରେ ରଖି ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଭାରତ ତାର ଯୁଦ୍ଧ ଜାହାଜ ଆଇଏନଏସ୍ କୃପଣକୁ ଭିଏତନାମକୁ ହସ୍ତାନ୍ତର କରିଛି। ଭାରତର ଇତିହାସରେ ଏହା ହେଉଛି ପ୍ରଥମ ଘଟଣା ଯେତେବେଳେ ଭାରତ ତାର କୌଣସି ମିତ୍ର ରାଷ୍ଟ୍ରକୁ ନିଜର ଯୁଦ୍ଧ ଜାହାଜ ପ୍ରଦାନ କରୁଛି। ଏହାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଆଇଏନଏସ୍ କୃପଣ ଦେଶ ପାଇଁ 32 ବର୍ଷ ଧରି ସେବା କରି ଆସିଥିଲା। 32 ବର୍ଷର ସେବା ପରେ ଏହି ଯୁଦ୍ଧ ଜାହାଜକୁ ଭାରତୀୟ ନୌସେନାରୁ ସେବାମୁକ୍ତ କରି ଦିଆଯାଇଛି। ଆର୍ ହରିକୁମାର ବର୍ତ୍ତମାନ ଭିଏତନାମରେ ସରକାରୀ ଯାତ୍ରାରେ ଅଛନ୍ତି। ଭାରତ ଓ ଭିଏତନାମ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଦୃଢ଼ କରିବା ତାଙ୍କର ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ଆଡମିରାଲ ଆର୍ ହରିକୁମାର କହିଛନ୍ତି ଯେ ଯୁଦ୍ଧ ଜାହାଜ ଆଇଏନଏସ୍ କୃପଣକୁ ଭିଏତନାମର ନୌସେନାକୁ ହସ୍ତାନ୍ତର କରାଯିବା କାର୍ଯ୍ୟକ୍ରମରେ ସାମିଲ ହେବା ମୋ ପାଇଁ ଏକ ସମ୍ମାନର ବିଷୟ। ଆଇଏନଏସ୍ କୃପଣ ଭାରତର ସର୍ବାଧିକ ସମୟ ଧରି ନୌସେନାରେ ସେବା ଦେଇଥିବା ଯୁଦ୍ଧ ଜାହାଜ। ଏହି ସମାରୋହରେ ସାମିଲ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ସ୍ୱାଗତ କରୁଛି। ସେ ଆହୁରି କହିଛନ୍ତି ଯେ ଭାରତର G20ରେ ଥିବା ଦୃଷ୍ଟି ବସୁଧୈବ କୁଟୁମ୍ବକମ୍, ଗୋଟିଏ ପୃଥିବୀ ଗୋଟିଏ ପରିବାର ଓ ଗୋଟିଏ ଭବିଷ୍ୟତ ଅନୁସାରେ ଏହି ଆଇଏନଏସ୍ କୃପଣ ଯୁଦ୍ଧ ଜାହାଜକୁ ଭିଏତନାମର ନୌସେନାକୁ ହସ୍ତାନ୍ତର କରାଯାଉଛି। ଅନ୍ୟପକ୍ଷରେ ଭାରତୀୟ ନୌସେନା ପକ୍ଷରୁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ସହ ଏହି ଆଇଏନଏସ୍ କୃପଣ ଯୁଦ୍ଧ ଜାହାଜକୁ ଭିଏତନାମକୁ ପ୍ରଦାନ କରାଯାଇଛି। ଆଡମିରାଲ ଆର୍ ହରିକୁମାର କହିଛନ୍ତି ଏହା ଭାରତ ଓ ଭିଏତନାମ ମଧ୍ୟରେ ବନ୍ଧୁତ୍ୱରେ ଗଭୀରତା ଓ ରଣନୈତିକ ପାର୍ଟନରସିପ୍ର ପ୍ରତୀକ। ଭାରତ କୌଣସି ବିଦେଶୀ ମିତ୍ର ଦେଶକୁ ପ୍ରଥମ ଥର ପାଇଁ ଛୋଟ ଯୁଦ୍ଧ ଜାହାଜ ପ୍ରଦାନ କରୁଛି। ପୂର୍ବରୁ ଏପରି କେବେ ହେଲେ ହୋଇନଥିଲା। ତେଣୁ ଏହା ଏହି ଅବସରକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରୁଛି ବୋଲି ଆର୍ ହରିକୁମାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।